ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏହି ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଦୈନନ୍ଦିନ ଜୀବନରେ ଉପଯୋଗୀ କରୁଥିବା କିଛି ଟିପ୍ସ ମୁଁ ଆପଣଙ୍କୁ ଜଣେଇବି। ସ୍ନାନ କରିବା ପୂର୍ବରୁ କିଛି ଜାଣିବା କଥା। ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଅଳ୍ପ ବେସନରେ 1 ଚିମୁଟା ହଳଦୀ ଗୁଣ୍ଡ ମିଶାଇ ଧୀରେ ଧୀରେ ମାଲିସ କରନ୍ତୁ, ତାପରେ ଗାଧୋଇଲେ ଦେହ ହିତକର ହୋଇଥାଏ। ଯଦି ଆପଣ ଚର୍ମ ଶୁଖିଲା ଥାଏ, ତେବେ ସ୍ନାନ କରିବା ପୂର୍ବରୁ ନଡ଼ିଆ ତେଲ ଓ ପାଣି ମିଶାଇ ମାଲିସ କରନ୍ତୁ, ତାପରେ ସ୍ନାନ କଲେ ଉତ୍ତମ ହୋଇଥାଏ। ଗାଧୋଇବା ବେଳେ ଅଧ ବାଲଟି ପାଣିରେ 1 ଫାଳ କାଗଜି ଲେମ୍ବୁ ଚିପୁଡ଼ି ଦେବେ। ଏମିତି କଲେ ଦେହରେ ଝାଳ ଗନ୍ଧ ଆଦୌ ରହିବ ନାହିଁ। ଶୀତଦିନେ ସୋରିଷ ତେଲ ଓ ଖରାଦିନେ ନଡ଼ିଆ ତେଲ ମାଲିସ କରି ଗାଧୋଇଲେ ଦେହ ଚିକ୍କଣ ରହିଥାଏ, ଦେହ ଜମା ଫାଟେ ନାହିଁ। ଗୁଣ୍ଡ କ୍ଷୀର, ହଳଦୀ, ବେସନ ଆଦି ମିଶାଇ ସାବୁନ ପରି ଦେହରେ ଲଗାଇବେ। ଶୁଖିଗଲା ପରେ ସ୍ନାନ କଲେ ଦେହ ହିତକର ହୋଇଥାଏ। ଅଳ୍ପ ଉଷୁମ ପାଣିରେ 1 ଚାମଚ ହଳଦୀ ଗୁଣ୍ଡ ପକାଇ ଗାଧାନ୍ତୁ, ଆପଣଙ୍କ ରୁମମୂଳ ପରିଷ୍କାର ହୋଇଯିବ। ଆପଣ ହଳଦୀ ଓ ଲିମ୍ବ ପତ୍ରକୁ ବାଟି ଦେହରେ ଲଗାଇ କିଛି ସମୟ ରଖିଦିଅନ୍ତୁ। ଶୁଖିଗଲା ପରେ ଥଣ୍ଡା ପାଣିରେ ଭଲ ଭାବେ ଗାଧାନ୍ତୁ, ଆପଣଙ୍କ ଦେହ ଜମା କୁଣ୍ଡେଇ ହେବ ନାହିଁ। ଅଳ୍ପ କର୍ପୂର, ଅଳ୍ପ ଗୁଣ୍ଡ ହଳଦୀ, କିଛି ଟୋପା ସୋରିଷ ତେଲ, କିଛି ବେସନ ଆଦି ମିଶାଇ ପାଣିରେ ଗୋଳାଇ ମଲମ ପରି ପ୍ରସ୍ତୁତ କରନ୍ତୁ। ଉକ୍ତ ମିଶ୍ରଣକୁ ଦେହରେ ଲଗାଇ ଗାଧୋଇଲେ ଚର୍ମ ସତେଜ ରହିବ ଓ ଆପଣଙ୍କ ରଙ୍ଗ ଉଜ୍ଜଳ ହେବ। 1 ଚାମଚ ଲହୁଣୀ 1 ଚାମଚ ପାଣି ମିଶାଇ ଫେଣ୍ଟାନ୍ତୁ। ଏଥର ଦେହରେ ମାଲିସ କରନ୍ତୁ, ତାପରେ ସ୍ନାନ କଲେ ଆପଣଙ୍କୁ ଆରାମ ଲାଗିବ। କଦାପି ଖାଇସାରି ସ୍ନାନ କରିବେ ନାହିଁ, କାରଣ ଏହା ଦେହ ପକ୍ଷେ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ।